ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଳୁ ଚଟ୍ ବନେଇବା ଶିଖେଇବି। ଏହି ରେସିପିଟି ବନେଇବା ବହୁତ ସହଜ ଅଟେ। ତେବେ ଚାଲନ୍ତୁ, ରେସିପିଟି ବନେଇବା ପାଇଁ ଆମକୁ କଣ କଣ ସାମଗ୍ରୀ ଦରକାର ଦେଖିନବା। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ଭିଡ଼ିଓ ସବୁ ଅପଲୋଡ୍ କରିବୁ ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା, ଆଳୁ ଚଟ୍ ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର। ସେଥିପାଇଁ ମୁଁ ସୋରିଷ, ଲଙ୍କା ଗୁଣ୍ଡ, ଲଙ୍କା ଚିପ୍ସ, ତେଲ, ତେନ୍ତୁଳି, ଟମାଟୋ ସସ୍, 200 ଗ୍ରାମର ମଟରକୁ ମୁଁ ଏମିତି ସିଝେଇକି ରଖିଛି, ଆଳୁ 200 ରୁ 300 ଗ୍ରାମକୁ ଏମିତି ସିଝେଇକି ରଖିଛି, ଚିଲି ସସ୍ ତାକୁ ଛୋଟ ଛୋଟ ପିଞ୍ଚରେ କାଟିକି ରଖିଛି, ଆଉ 2 ରୁ 3ଟି ଲଙ୍କାକୁ ଏମିତି ଛୋଟ ଛୋଟ ରାଉଣ୍ଡ ସେପ୍ରେ କାଟିଛି, ଆଉ ଚାଟ୍ ମସଲା, ଚାଟ୍ର କଲର୍ ପାଇଁ ଫୁଡ୍ କଲର୍, ବିଟ୍ ଲୁଣ, ନର୍ମାଲ ଲୁଣ, ଧନିଆ ପତ୍ର, ଚାଟ୍କୁ ଡେକୋରେଟ୍ କରିବା ପାଇଁ ସେଉ, ଏସବୁ ସାମଗ୍ରୀ ଆମକୁ ଚାଟ୍ ତିଆରି କରିବା ପାଇଁ ଦରକାର। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏବେ ସେଥିରେ ମୁଁ କଡ଼େଇକୁ ବସାଉଛି। କଡ଼େଇ ଆମର ଟିକେ ଗରମ ହୋଇଗଲାଣି। ଏବେ ସେଥିରେ 4 ରୁ 5 ଛୋଟ ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ସୋରିଷକୁ ଫୁଟେଇବା। ସୋରିଷ ଟିକେ ଫୁଟିବା ଷ୍ଟାର୍ଟ କଲେ ସେଥିରେ ଅଦା, କଞ୍ଚା ଲଙ୍କା ପକାଇ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଟିକେ ଭାଜି ହୋଇଗଲା ପରେ ଏବେ ସେଥିରେ ଆଳୁ ଆଉ ମଟରକୁ ପକାଇ ଭଲ ଭାବରେ ଗୋଳେଇବା। ମସଲା ଟିକେ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆଳୁ ଆଉ ମଟରକୁ ଭଲ ଭାବରେ ପକାଇ ଗୋଳେଇ ଦେବା। ତାପରେ ଏ ଆଳୁକୁ ଏମିତି ଟିକେ ଟିକେ କରିକି ଭାଙ୍ଗି ଦେବା। ଏବେ 3 ରୁ 4 ମିନିଟ ହୋଇଗଲାଣି। ଏବେ ସେଥିରେ 1/2 ଚାମଚ ଲୁଣ ଦେବା ଆଉ 3 ରୁ 4 ଚାମଚ ଚାଟ୍ ମସଲା ଦେଇ ଏସବୁକୁ ଗୋଳେଇ ନବା। ତାପରେ 2 ରୁ 3 ମିନିଟ ଏମିତି ଛାଡ଼ିଦେବା। ଏବେ ସେଥିରେ 2 ରୁ 3 ପିଞ୍ଚ ଫୁଡ୍ କଲର୍ ଆଡ୍ କରିବା। ତାପରେ ଏସବୁକୁ ଗୋଳେଇ ନବା। ଫୁଡ୍ କଲର୍ଟା ଟୋଟାଲି ଅପ୍ସନାଲ, ଆପଣମାନେ ଚାହିଁଲେ ଏଠି ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଏଇଟା ଖାଲି ଚାଟ୍ଟା ସୁନ୍ଦର ଦେଖିବା ପାଇଁ ଆମେ ୟୁଜ୍ କରୁଛୁ। ଏବେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ 1/2 କପ୍ ପାଣି ଦେବା ଆଉ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଆମର 2 ରୁ 3 ମିନିଟ ହେଲା ଫୁଟି ହେଇଗଲାଣି। ଦେଖନ୍ତୁ ପୁରା ଫୁଟିକି ଉପରକୁ ପାଣି ଗୁଡା ଉଠୁଛି। ଏବେ ପୁଣି ଥରେ ଆଳୁକୁ ଭଲ ଭାବରେ ଏମିତି ଗୋଳେଇ ନବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଗୋଟେ ପ୍ଲେଟ୍କୁ ସବୁ ଆଳୁ ଚାଟ୍କୁ ନେଇ ଆସିଛି। ଏବେ ତାକୁ ଡେକୋରେଟ୍ କରିକି ଦେଖେଇବି। ଫାର୍ଷ୍ଟ ଏଇ ଆଳୁ ଚାଟ୍ରେ ଛୋଟ ଛୋଟ କାକୁଡ଼ି ଆଉ ପିଆଜକୁ କାଟିକି ପକେଇଛି। ଏବେ ସେଥିରେ ଅଳ୍ପ ଟିକେ ସେଉ ପକେଇବା। ତାପରେ ପୁଣି ଆଉଥରେ ଟିକେ ପିଆଜ ପକେଇବା। ତା ଉପରେ ମକା ଚିଜ୍, ଧନିଆ ପତ୍ର, ଚାର ପାଣି ଅଳ୍ପ ଟିକେ ପକେଇବା ଏବଂ ଟମାଟୋ ସସ୍ ପକେଇଦେବା।
ତାପରେ ପୁଣି ଚିଲି ସସ୍, ପୁଣି ଅଳ୍ପ ଟିକେ ସେଉ ଦେବା, ଏବେ ପୁରା ଉପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ବିଟ୍ ଲୁଣ ଦେବା। ଦେଖନ୍ତୁ ଆମର ସୁପର ଟେଷ୍ଟି ଆଳୁ ଚଟ୍ ହୋଇଗଲା। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଏହି ରେସିପିକୁ ଆପଣ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ରେସିପିଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।